ଆଜିକାଲି ବିକାଶ ସାମ୍ବାଦିକତା ବୋଲି କହିଲେ ଭିନ୍ନ ପ୍ରକାରର ଲୋକ ବୁଝୁଛନ୍ତି, କିନ୍ତୁ ଅସଲ କଥା ହେଉଛି ୟାର ତିନିଟା ଦିଗ ଅଛି। ବିକାଶ କେଉଁଠି କ'ଣ ଘଟୁଛି, ସରକାର କ'ଣ ନୀତି କରୁଛନ୍ତି, ଏଇଟା ବର୍ତ୍ତମାନ ଅନେକ ସମୟରେ ଖବରକାଗଜରେ କିଛି ବାହାରୁଛି, କିନ୍ତୁ ଲୋକେ କ'ଣ କରୁଛନ୍ତି ସେ ବିଷୟ ଠିକଣା ହୋଇକରି ବାହାରେନି। ସେ ବିଷୟ ଜାଣିବାକୁ ହେଲେ ଲୋକଙ୍କ ପାଖକୁ ଯାଇ ତାଙ୍କ ଜିନିଷ କାରବାର ଦେଖି ବସ୍ତୁସ୍ଥିତି ଅନୁଧ୍ୟାନ କରି ସେ ବିଷୟରେ ଲେଖିବା ଦରକାର। ଆଉ ଲେଖିବାକୁ ହେଲେ ସେ କିଆଁ କରୁଛନ୍ତି, ତାର ଗୁଣ ଦୋଷ କ'ଣ, ଏକଥା ବିଚାର କରି ସେ ବିଷୟରେ ପରିଷ୍କାର ପଚାରିବା ଦରକାର। ଏକ ସାମ୍ବାଦିକତା ସମ୍ପର୍କୀୟ କାର୍ଯ୍ୟକ୍ରମରେ ବ୍ୟବହୃତ ହେଲା ଏବଂ ଡକ୍ଟର ରଥଙ୍କର କାର୍ଯ୍ୟକ୍ରମ ଦ୍ୱାରା ଏହା ଉଦ୍ଘାଟିତ ହେଲା। ସେଥିପାଇଁ ମୁଁ ଡକ୍ଟର ରଥଙ୍କୁ ଆପଣଙ୍କ ତରଫରୁ କୃତଜ୍ଞତା ଜଣାଉଛି। ତେଣୁ ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ଡକ୍ଟର ନୀଳକଣ୍ଠ ରଥଙ୍କୁ ଏବଂ ଅଶୋକ ବାବୁଙ୍କୁ ଯେ ପୁସ୍ତକଟି ଆଜି ଉନ୍ମୋଚନ କରିବା।